ବନପୁର ଜଙ୍ଗଲରେ ଏ ବର୍ଷ ବହୁତ ଶୀତ ପଡ଼ିଥାଏ। କାଳୁ କାଉ ଆଉ ତା ସ୍ତ୍ରୀ ରହୁଥାନ୍ତି। ଶୀତ କାହିଁରେ କ'ଣ ହେଉଥାଏ, ଆଉ ଦୁଇ ଜଣଙ୍କ ଭିତରେ କାହିଁରେ କ'ଣ ଝଗଡ଼ା ବି ହେଉଥିଲା। କାଳୁ କାଉ, ମୁଁ ଟିକେ ତମ ବସାରେ ଶୋଇଲେ ହୁଅନ୍ତାନି? ମୋ ବସାରେ କାହିଁକି ଜାଣି ଭାରି ଶୀତ ଲାଗୁଛି। ନା ନା ସୁନ୍ଦରୀ କାଉ, ମୁଁ ଜଙ୍ଗଲକୁ ଯାଇ ଶୁଖିଲା ଘାସ ଆଣି ମୋ ବସାରେ ପକେଇଦେଲି। ତମେ କ'ଣ କରୁଥିଲ? ମୁଁ ଯେତେବେଳେ ଘାସ ଆଣିବାକୁ ଗଲି, ତମେ ଶୋଇକି ଆରାମ କରୁଥିଲ। ତମେ ପା ମୋ ସ୍ୱାମୀ, ତମେ ଯଦି ଏମିତି କହିବ ତାହେଲେ ମୁଁ କ'ଣ କରିବି? ତମେ ମୋ ପାଇଁ କ'ଣ ଶୁଖିଲା ଘାସ ଆଣିଥିଲେ ହେଇନଥାନ୍ତା? ହଉ ଛାଡ଼, ମୁଁ ଯାଉଛି ନହେଲେ ଟିକି ଚଢ଼େଇ ପାଖକୁ। ତା ବସାରେ ଆଜି ଏମିତି କହି ସୁନ୍ଦରୀ କାଉ ସିଧା ଯାଇ ଟିକି ଚଢ଼େଇ ପାଖରେ ପହଞ୍ଚିଲା। ସୁନ୍ଦରୀ କାଉ, ତମେ କ'ଣ ମୋ ପାଖକୁ ଆସିଛ? ହ୍ୟାଲୋ ଟିକି ଚଢ଼େଇ, କ'ଣ କରିବି? ମୋ ବସାରେ ଭାରି ଶୀତ ଲାଗୁଛି। କାଳୁ କାଉକୁ କହିଲି ମୁଁ ଟିକେ ତମ ବସାରେ ଶୋଇବି, ହେଲେ ସେ ମନା କଲେ। ମୁଁ ସେଥିଲାଗି ତୋ ପାଖକୁ ଆସିଛି। ତୁ ଟିକେ ତୋ ବସାରେ ମୋତେ ଶୋଇବାକୁ ଦିଅନ୍ତୁ। ତାହେଲେ ଆଉ ତମେ ଆସ, ଆମେ ତିନି ଜଣ ଗୋଟେ ବସାରେ ଶୋଇପଡ଼ିବୁ, ଆଉ ତମେ ଆଉ ଗୋଟେ ବସାରେ ଶୋଇପଡ଼ିବ ଗୋଟେ ରାତି। ଆଉ ତାପରେ ସୁନ୍ଦରୀ କାଉ ଯାଇ ଟିକି ଚଢ଼େଇ ବସାରେ ଶୋଇଲା। ଆଉ ଟିକି ଚଢ଼େଇ ତା ଦୁଇଟି ଛୁଆକୁ ଧରି ସିଏ ଗୋଟେ ବସାରେ ଶୋଇଲା। ସୁନ୍ଦରୀ କାଉ ବସାରେ ଶୋଇ ଭାରି ଖୁସି ହେଉଥିଲା, କାହିଁକିନା ସେ ବସାରୁ ଉଷୁମ ଲାଗୁଥିଲା। ଯାହା ହଉ, ଏ ବସାରୁ ତ ଖାଲି ଉଷୁମ ଆସୁଛି, ମନ ଶାନ୍ତି ହେଲା। ପୁଣି ତା ପରଦିନ ସକାଳ ହେଲା। ସୁନ୍ଦରୀ କାଉ ତା ବସାକୁ ଗଲା। କାଳୁ କାଉ ଆଉ ସୁନ୍ଦରୀ କାଉ ମିଶି ଜଙ୍ଗଲକୁ ଗଲା। କାଳୁ କାଉ ଆସି ତା ବସାରେ ସିଏ ପୁଣି ଶୋଇଲା। ଆଉ ସୁନ୍ଦରୀ କାଉ ଯାଇ ଟିକି ଚଢ଼େଇ କବାଟ ବାଡ଼େଇଲା। ଟିକି ଚଢ଼େଇ କବାଟ ଖୋଲେ, ମୁଁ ବା ସୁନ୍ଦରୀ କାଉ କହୁଛି। ଖୋଲୁନୁ କାହିଁକି? କ'ଣ ଶୋଇପଇଲୁ ନା କ'ଣ? ଟିକି ଚଢ଼େଇ ଘର ଭିତରୁ ଥାଇ କହିଲା, ନାଇଁ ନାଇଁ, ମୁଁ କବାଟ ଖୋଲିବି ନାହିଁ। କାହିଁକି ନା ମୋ ଛୁଆ ବଡ଼ ବଡ଼ ହେଇଗଲେଣି। ଗୋଟେ ବସାରେ ଆମେ ଆଉ ତିନି ଜଣ ଜାଗା ହଉନୁ। ତମେ ତମ ଘରକୁ ଯାଅ, ତମେ ଆଜି ପଳାଅ, ମୋ ବସାରେ ଜାଗା ହବନି। ଟିକି ଚଢ଼େଇ, ତୁ ଏମିତି ମୋତେ କହିପାରୁଛୁ? ମୁଁ ହେଲା ସୁନ୍ଦରୀ କାଉ, ତୁ ମୋତେ ଚିହ୍ନିନୁ। ରହ, ସମୟ ଆସିଲେ ମୁଁ ବି ତୋ କଥା ବୁଝିଦେବି, ବୁଝିଲୁ? ସୁନ୍ଦରୀ କାଉ ରାଗି ସେଠାରୁ ପଳେଇ ଆସିଲା। କ'ଣ ହେଲା ସୁନ୍ଦରୀ, କ'ଣ ପଳେଇ ଆସିଲ? ଟିକି ଚଢ଼େଇ କ'ଣ ତା ବସାରେ ଶୋଇବାକୁ ଦେଲାନି? ନାଇଁ ବା, ଦେଖୁଛ ସେ ଟିକି ଚଢ଼େଇର ଭାରି ମୋହ ହେଇଗଲାଣି। କହୁଛି ମୋ ଛୁଆ ବଡ଼ ବଡ଼ ହେଇଗଲାଣି, ମୋ ବସାରେ ଜାଗା ହବ। ତା ପରଦିନ ସକାଳ ହେଲା। ସୁନ୍ଦରୀ କାଉ ଯାଇ ଟିକି ଚଢ଼େଇ ବସା ପଛପଟେ ଲୁଚି ରହିଲା। ଯେତେବେଳେ ଟିକି ଚଢ଼େଇ ତା ଦୁଇ ଛୁଆକୁ ଧରି ଜଙ୍ଗଲକୁ, ସୁନ୍ଦରୀ କାଉ ଯାଇ ତା ବସାରେ ପାଣି ଢାଳିଦିଏ, ଆଉ ବସାକୁ ପୁରା ଓଦା କରିଦିଏ। ରହରେ ଟିକି ଚଢ଼େଇ, ତୁ କେମିତି ଶୋଇବୁ ଆଜି ମୁଁ ଦେଖିବି। ଟିକି ଚଢ଼େଇର ବସାକୁ ଓଦା କରିଦେଇ ସୁନ୍ଦରୀ କାଉ ତା ବସାକୁ ଫେରିଆସେ। ସନ୍ଧ୍ୟା ହେଇଗଲା। ଟିକି ଚଢ଼େଇ ଆଉ ତା ପିଲାମାନେ ଖାଇ ପିଇ ଘରକୁ ଫେରିଲା ପରେ ଦେଖନ୍ତି ତ ଆସି ତାଙ୍କ ବସା ଓଦା ଅଛି। ମା, ଆମ ବସା କ'ଣ ଏତେ ଓଦା? ଆମକୁ ବହୁତ ଶୀତ ଲାଗୁଛି। ଆରେ କ'ଣ କରିବି, ବସା କେମିତି ଓଦା ହେଇଯାଇଛି। ସେଇଥିରେ ଆମେ ଘୋଡ଼େଇ ହେଇକି ଶୋଇପଡ଼ିବା, ଆଉ କ'ଣ କରିବା? ତୁମେ ଦୁଇ ଜଣ ବ୍ୟସ୍ତ ହୁଅନି, ମୁଁ ଯେମିତି ହେଲେ ସେ ସୁନ୍ଦରୀ କାଉକୁ ପାନେ ଦବା, ହେଲା? ଶୋଇପଡ଼ ଏବେ, ସକାଳ ହେଲେ ତା କଥା। ତା ପରଦିନ ସକାଳ ହେଲା। ଟିକି ଚଢ଼େଇ ଯାଇ ବିଛୁଆତି ଗଛର ଡାଳ ଖଣ୍ଡେ ଆଣି, ପିଲାମାନେ ତମେ ଆଜି ଦେଖିବ ସୁନ୍ଦରୀ କାଉ କେମିତି ଆଜି ପାନେ ପାଇବ, ହେଲା? ଆଉ ତାପରେ ଟିକି ଚଢ଼େଇ ପତ୍ରକୁ ନେଇ ବସା ତଳେ ଲୁଚେଇ ଦେଲା। ଟିକି ଚଢ଼େଇ ତା ଛୁଆକୁ ପଠେଇଲା ଯାଇ ସୁନ୍ଦରୀ କାଉକୁ ଡାକି ଆଣିବାକୁ। ଟିକି ଚଢ଼େଇର ଛୁଆ ବାହାରି ଗଲା ସୁନ୍ଦରୀ କାଉକୁ ତମେ ଆଜି ଆମ ଘରେ ଶୋଇବ, ଆସ। ଏବେ ଯାଇ ତୋ ମାମା ରାସ୍ତାକୁ ଆସିଲା। ହଉ ହଉ, ଚାଲ ଯିବା ଶୋଇବା। ଆଉ ତାପରେ ସୁନ୍ଦରୀ କାଉ ବାହାରିଲା ଟିକି ଚଢ଼େଇ ଛୁଆ ସାଙ୍ଗରେ ମିଶି ଟିକି ଚଢ଼େଇ ଘରକୁ। ସୁନ୍ଦରୀ କାଉ, ଖରାପ ନ ଭାବି ଏଥର ଶୋଇବା ଚାଲ। ହଉ ହଉ, ଛାଡ଼େ ସେ କଥା, ଚାଲେ ଶୋଇବା। ମୋତେ ବହୁତ ହାଲିଆ ଲାଗୁଛି, ଆଉ ନିଦ ବି ଲାଗିଲାଣି।
କ'ଣ କରିବି? ତୁ ମୋତେ ଶୋଇବାକୁ ମନା କଲୁ ବୋଲି ମୁଁ ସେଦିନ ଆସି ତୋ ବସାରେ ପାଣି ଢାଳି ଦେଇଥିଲି। ହଉ ସେ କଥା ସବୁ ଭୁଲେ, ଆଉ ଚାଲ ଚାଲ ଶୋଇବା। ଟିକି ଚଢ଼େଇ ଆଉ ତା ଦୁଇ ଛୁଆ ନ ଶୋଇ ସୁନ୍ଦରୀ କାଉକୁ ଅନେଇ ରହିଥାନ୍ତି। ଆଲୋ ଆଲୋ ଟିକି ଚଢ଼େଇ, ମୁଁ ଏ ବସାରେ ଶୋଇଲା ପରଠୁ ମୋ ଦେହ ଖାଲି କୁଣ୍ଡେଇ ହେଉଛି ଏତେ ଜୋରେ। ଇଏ ବୋପା ମା, କ'ଣ କରିବି? କ'ଣ ପକେଇଥିଲୁ କି ତୁ? ସୁନ୍ଦରୀ କାଉ ବ୍ୟସ୍ତ ହୋଇ ଜଙ୍ଗଲକୁ ବାହାରିଗଲା। ଯାଇ ଗୋଟେ ଗଛ ମୂଳରେ ପିଟି ହୋଇ ଦେହକୁ ତଳେ ଘଷିବାକୁ ଲାଗିଲା। ଆଲୋ ଇଏ କ'ଣ? ମୋତେ ଲାଗୁଛି ସେ ଟିକି ଚଢ଼େଇ ବୋଧେ ବସାରେ ବିଛୁଆତି ପତ୍ର ରଖିଥିଲା। ଦେହ ହାତ କ'ଣ ଏତେ ଜୋରେ କ'ଣ ଦେହ କୁଣ୍ଡେଇ ହେଉଛି? ହଉ ତାହେଲେ ଯାଅ ନଦୀ ପାଣିରେ ଗାଧେଇ ପଡ଼, ଦେହ କୁଣ୍ଡେଇବା ଭଲ ହେଇ। ଟିକି ଚଢ଼େଇ କଥା ଶୁଣି ଯାଇ ନଦୀରେ ଭଲରେ ଗାଧେଇ ସିଧା ତା ବସାକୁ ପଳେଇଗଲା। ଆଲୋ ସୁନ୍ଦରୀ, କ'ଣ ହେଲା? ତୁ କ'ଣ ହାଲିଆ ହେଇ ଆସି ଶୋଇପଇଲୁ? ଟିକି ଚଢ଼େଇ ତୋ ସାଙ୍ଗରେ ଆଉ କିଛି କରିନି ତ? ହଁ, କ'ଣ କହିବି କାଳୁ କାଉ, ମୋତେ ମୋ କର୍ମର ଫଳ ମିଳିଛି। ସିଏ ମୋ ବସାରେ ବିଛୁଆତି ପତ୍ର ରଖିଦେଇଥିଲେ।